ନମସ୍କାର, ମୁଁ ସାହିଦ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜୀବନ କଥାକୁ। ଆଜି ଆମେ ଆଲୋଚନା କରିବା ଜୀବନର ମାନେ କ'ଣ। ଏ ସଂସାରରେ ଦୁଇ ପ୍ରକାର ଲୋକ ସାଧାରଣତଃ ବାସ କରନ୍ତି। କିଛି ଲୋକ କର୍ମ ଉପରେ ବିଶ୍ୱାସ କରନ୍ତି, ଆଉ କିଛି ଲୋକ ଭାଗ୍ୟ ଉପରେ। କିଛି ଲୋକ କହନ୍ତି କର୍ମ ହିଁ ଭାଗ୍ୟ, ଆଉ କିଛି କହନ୍ତି ଭାଗ୍ୟ ହିଁ କର୍ମ। ଯେଉଁମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି, ସେମାନେ ସଦାସର୍ବଦା ନିଜ ଭାଗ୍ୟକୁ ହିଁ ଦୋଷ ଦିଅନ୍ତି। ମୋ ଜୀବନରେ ଏଇଟା ହେଲା, ସେଇଟା ହେଲା, ଏଇଟା ଭାଗ୍ୟରେ ଥିଲା, ଏଇଟା ଭାଗ୍ୟରେ ନଥିଲା। କିନ୍ତୁ ଯେଉଁମାନେ କର୍ମ ଉପରେ ବିଶ୍ୱାସ କରନ୍ତି, ସେମାନେ ସଦା ସର୍ବଦା ପରିଶ୍ରମ କରନ୍ତି ଏବଂ ନିଜ ପରିଶ୍ରମରୁ ହିଁ ସେମାନେ ନିଜ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି। ତାହେଲେ କ'ଣ କରିବା ଉଚିତ? ମୋ ମତରେ ଯଦି ଜୀବନରେ ଆସିଛେ, ମଣିଷ ଜନ୍ମ ପାଇଛେ, ତାହେଲେ ସ୍ୱପ୍ନ ଦେଖିବା ଉଚିତ। ସେ ଛୋଟ ହେଉ କିମ୍ବା ବଡ଼ ହେଉ, ସବୁବେଳେ ସ୍ୱପ୍ନ ଦେଖିବା ଉଚିତ ଏବଂ ସେହି ସ୍ୱପ୍ନକୁ ସତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ଉଚିତ। ଆଉ ଏ ସଂସାରରେ ଆଉ କିଛି ଏଭଳି ଲୋକ ମଧ୍ୟ ମିଳିବେ, ଯେଉଁମାନେ କହିବେ ଏ ଜୀବନଟା ତ ପାଣି ଫୋଟକା, କିଛି ନାହିଁ, ଆଜି ମରିଗଲେ କାଲିକି 2 ଦିନ କିଏ କ'ଣ ନେଇକି ଆସିଥିଲା ନେଇକି ଯିବ। ଯଦି ଏଭଳି ଲୋକ ଆପଣମାନଙ୍କୁ କେବେ ଭେଟ ହୁଅନ୍ତି, ତାହେଲେ ଆପଣମାନେ ତାଙ୍କୁ ଗୋଟିଏ ପ୍ରଶ୍ନ କରିବେ, ଆପଣ ପାଖରେ ଯେଉଁ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଯେଉଁ ଘର, ଯାହା ବି କିଛି ଅଛି, ସେଗୁଡ଼ା ମୋ ନାଁରେ କରିଦିଅନ୍ତୁ। ଦେଖିବେ, ଏଭଳି ଲୋକ ଦ୍ୱିତୀୟ ଥର ଆପଣଙ୍କୁ ଆଡ଼ଭାଇସ୍ ଦେବା ବହୁତ ଦୂରର କଥା, ଆପଣଙ୍କୁ ଦେଖିଲେ ବି ପଳେଇବେ। ତାହେଲେ ଆପଣମାନେ କେଉଁଠି କେମିତି ଜନ୍ମ ହୋଇଥିଲେ ସେଇଟା ବଡ଼ କଥା ନୁହେଁ, କେଉଁଠି କେମିତି ମରିବେ ସେଇଟା ବଡ଼ କଥା। ଆଉ ମନେ ରଖନ୍ତୁ, ବାପା ମା' ଜନ୍ମ ଦିଅନ୍ତି, କେବେ କର୍ମ ଦିଅନ୍ତି ନାହିଁ। ପ୍ରତ୍ୟେକ ମଣିଷ ନିଜ କର୍ମକୁ ନେଇକି ନିଜ ଭାଗ୍ୟ ତିଆରି କରେ ଏବଂ ନିଜ କର୍ମ ଅନୁସାରେ ସେ ସଂସାରରେ ତା'ର ସ୍ଥିତି ଦେଖାଏ। କାରଣ ଆମେ ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ସମଗ୍ର ସଂସାର ହସିଥିଲା, ଆମେ ହିଁ କେବଳ କାନ୍ଦୁଥିଲେ। କିନ୍ତୁ କିଛି ଏଭଳି କରିକି ଯିବା ଉଚିତ, ଯେତେବେଳେ ଆମର ମୃତ୍ୟୁ ହେବ, ସମଗ୍ର ସଂସାର କାନ୍ଦୁଥିବ ଆଉ ଆମେ ହିଁ କେବଳ ହସୁଥିବା। ତେଣୁ ଆପଣମାନଙ୍କୁ ଏତିକି କହିବି ଯେ ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜୀବନ ତା'ର ଯାହା ଲାଗି ଗୋଡ଼ି ମାଟି ଝୁରେ। ଧନ୍ୟବାଦ।